ନା ମୁଁ କଣ? ଦୁର୍ଗା ଚରଣ गिरी पिता ବରେନ୍ଦ୍ର କୁମାର गिरी ଗତକାଲି ଦିନ 3ଟା ଖଣ୍ଡ ସମୟରେ ଆମେ ଖବର ପାଇଲୁ ଯେ ସେଠିକା ଠିକାଦାର ଯେ ସେଠି ପୋଲ ନିର୍ମାଣ କରୁଛି ବିନା କାହାରି ପାରମିଶନରେ ଯୋଉ ନଦୀ ବନ୍ଧ ହେଇଥିଲା ଯୋଉ ଆମେ ବହୁତ ଦିନରୁ ଦାବି କରିଥିଲୁ ଆମର ନିକଟସ୍ଥ ସରପଞ୍ଚଙ୍କ ପାଖରେ ଓଡ଼ିଶା ସରକାରଙ୍କ ପାଖରେ କିନ୍ତୁ ଯାହା ଦ୍ୱାରା ସେମାନେ ଆମକୁ ନଦୀ ବନ୍ଧ କରିକି ଦେଇଥିଲୁ ଆମର ଦେଇଥିଲେ ଯାହାପରେ ଆମେ ସେଠି ଶହ ଶହ ଚାଷ ଜମି ଉପକୃତ ହଉଥିଲୁ କିନ୍ତୁ ଗତକାଲି ସେ କଣ୍ଟ୍ରାକ୍ଟର ବିନା କାହାରି ପାରମିଶନରେ ତାକୁ କିଏ ବି ସେ ଅଧିକାର ଦେଇଛନ୍ତି ମୁଁ ବି ଜାଣିନି କିନ୍ତୁ ସେ କାହା ପାରମିଶନରେ ନଦୀ ବନ୍ଧ ମାଟି ଉଠେଇ ନେଇ ସେଟା ପୁରା ଖାଲି କରିଦେଇଛନ୍ତି। ଆମେ ଭାବୁଛୁ ୟା ଫଳରେ କଣ ହବ ବନ୍ୟା ପାଣି ମାଡ଼ିବ ଅଦିନିଆ ସମୟରେ ଯୋଉ ଲୁଣା ପାଣି ଆସୁଛି ପେଜଗଳାରୁ ସେ ମଧ୍ୟ ସେ ଚାଷ ଜମିରେ ମାଡ଼ି ଯାଇ ଶହ ଶହ ଚାଷ ଜମି ହେକ୍ଟର ଜମି ସବୁ ନଷ୍ଟ ହେଇଯିବ। ସେଥିପାଇଁ ଆମେ ବହୁତ କ୍ଷତି ଆଗରୁ ମଧ୍ୟ ସହିଥିଲୁ ଏବେ ଯୋଉ କାମ ହେଇଛି ୟା ମଧ୍ୟ ଆହୁରି କ୍ଷତି ସହିବୁ। ତ ସରକାରଙ୍କ ଦ୍ୱାରା ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମ ଦ୍ୱାରା ଆମେ ଏତିକି ଅନୁରୋଧ କରୁଛୁ କି ଆମକୁ ନ୍ୟାୟ ମିଳୁ ଯେମିତି ବନ୍ଦ ହେଇଥିଲା ସେମିତି ବନ୍ଦ କରିକି ଦିଅନ୍ତୁ ଠିକାଦାର ଆମର ସେଥିରେ କୌଣସି ଆପତ୍ତି ନାହିଁ। ଯଦି ନ ଦେବେ ଏବେ ଆମେ ଥାନାକୁ ଆସି ଏଫଆଇଆର ଦେଇଛୁ ଆଗାମୀ ଦିନରେ ଆମେ ସମସ୍ତ ଗ୍ରାମବାସୀ ଏଠି ବସିବୁ ଆନ୍ଦୋଳନଟେ କରିବୁ ଆଉ ଯେତିକି ଡ୍ରେନେଜ କାମ ହଉଛି ସବୁ ବନ୍ଦ ହବ ୟା ପରେ କାହିଁକି ନା ଯଦି ଚାଷ ଜମି ନ ରହିବ ଆମେ ଚଳିବୁ କେମିତି ଆଉ ତମେ ସବୁ ତ ଯଦି ଏମିତି ନଷ୍ଟ କରିଦବ ତୁମ ଠିକାଦାରଙ୍କ ଦ୍ୱାରା ତ ଆମେ ସଂସାରରେ ଆମେ ଏଇ ପରିବାର ଯୋଉ ଶହ ଶହ ଲୋକ ସବୁ ଅଛନ୍ତି ଗ୍ରାମବାସୀ ଅଛନ୍ତି ସେମାନେ ସବୁ ନଷ୍ଟ ହେଇଯିବ। ତ ଏତିକି ମୋର ଅନୁରୋଧ ଆପଣଙ୍କ ଦ୍ୱାରା ଟିକେ ଆମକୁ ନ୍ୟାୟ ମିଳୁ ଆଉ ମୋର ଏତିକି କହିକି ମୁଁ ରଖୁଛି। ଘର କୋଉଠି? ଘର କୁଡ଼ିଆ। କଣ ହେଇଛି ସମସ୍ୟା କଣ ହେଇଛି କାହିଁକି ଆସିଥିଲେ ଥାନାକୁ? ନଦୀ ଆମର ବିଲ ସାଇଡରେ ଯେ ନଦୀ ବନ୍ଧ ହେଇଥିଲା ବହୁତ କହିଲା ପରେ ନଦୀ ବନ୍ଧ ହେଇଥିଲା ସେ ନଦୀ ବନ୍ଧରୁ ଲୁଣା ପାଣି ଆସିକି ଯାହା ବିଲକୁ ଆମେ ସେଭ୍ କରୁଥାଏ ସେ ବର୍ତ୍ତମାନ ସେଠି ଯେ ପୁଲ ନୂଆ ପୁଲ କାମ ଆରମ୍ଭ ହଉଛୁ ସେ ପୁଲ ବାଲା ମାଟି ତାଡ଼ି ନଦୀ ବନ୍ଧ ଗୁଡ଼ା ସବୁ ମାଟି ତାଡ଼ିକି ସବୁ ସେଇଠି ନେଇକି ପକେଇଛନ୍ତି ଯାହାଫଳରେ ନୂଆ ପାଣି ଯଦି ଆସିବ ତାହେଲେ ସେ ଆମ ବିଲଟା ନଷ୍ଟ ହେଇଯିବ ନୂଆ ପାଣି ପଶିଲା ବିଲ ଚାଷ ହେଇପାରିବନି। ତା ବାବଦକୁ ଆମେ ଜଣେଇଥିଲୁ ଜେଇଙ୍କୁ ଜେଇ ଫୋନ୍ କଲା ପରେ ସେ ବୁଝିକି କହିବେ କହିଥିଲେ ବୁଝିକି ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି। ତା ଫଳରେ ଆମେ ଥାନାରେ ଆସିକି ଏଫଆଇଆର ଦେଇଥିଲୁ। କାହା ନାଁରେ ଏଫଆଇଆର ଦେଇଛନ୍ତି ଆପଣ? ଏଫଆଇଆର ଦେଇଥିଲୁ ଯେ କାମ ଧରିଛି ଟେଣ୍ଡର ଧରିଛି ପୁଲ ବାଲା। କଣ ଚାହୁଁଛନ୍ତି ଆପଣ? ସେ ବନ୍ଧ ପୁଣି ସେ ପୁନର୍ବାର କରିବେ ସେ ତିଆରି କରିବେ।